ଆଜିର ଗନ୍ତାଘର ପାଲଟିଛି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବଳଭଦ୍ରପୁର ଗାଁରୁ ଆସିଛି ଦୁର୍ନୀତିର ପୁଳାପୁଳା ଅଭିଯୋଗ। ଘରୋଇ ଜମିରେ ସରକାରୀ କାମ ଚାଲିଥିବାର ସଙ୍ଗୀନ ଅଭିଯୋଗ। ଗାଁରେ ଥିବା ଏକ ପୋଖରୀରେ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। କାମ ଆରମ୍ଭ ହେବା ପରେ କୌଣସି ଅଭିଯୋଗ କିମ୍ବା କେହି ବିରୋଧ କରିନଥିଲେ। ମାତ୍ର କିଛି ଦିନ ପରେ ଏହି ଜାଗାଟି ପୂର୍ବତନ ବିଏସ୍ ସଦସ୍ୟଙ୍କର ଘରୋଇ ଜାଗା ବୋଲି ଜଣାପଡ଼ିଥିଲା। ତେବେ ଜାଗାଟି ଯଦି ଘରୋଇ ଜାଗା, ତେବେ ଏଠାରେ ସରକାରୀ କାମ ପାଇଁ କିଏ ଦେଲା ଅନୁମତି? ଏହି ଗୋଟିଏ ଅଭିଯୋଗ ନୁହେଁ, ଗାଁରେ ମାଳମାଳ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟ ଏକ ସ୍ଥାନରେ ଅସମ୍ପୂର୍ଣ୍ଣ ପୋଖରୀ ଖୋଳାଯାଇ ଟଙ୍କା ହଡ଼ପ ହୋଇଛି। ସେହିପରି ଗୋଟିଏ ସ୍ଥାନରେ ଡ୍ରେନେଜ୍କୁ ଅନ୍ୟ ସ୍ଥାନରେ କରାଯାଇ ବିଲ୍ ଉଠାଯାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏଠି ବୋଲି କରି କଥା ନାହିଁ, ଯେତେ ବି ଆମର କାମ ହୋଇଛି, ଦେଖନ୍ତୁ ଫୁଟବଲ ପଡ଼ିଆକୁ ଇଏ କରିବେ, ସେଠି ବି ଲକ୍ଷ ଲକ୍ଷ ଟଙ୍କାର କାମ ଆସିକରି ସେ ବି ତାର କୌଣସି କିଛି ଇଏ ନାହିଁ। ସେଠି ଗୋଟେ ପୋଖରୀ ଗୋଟେ ଖୋଳା ହୋଇଛି, ସେ ପୋଖରୀର ବି କୌଣସି ଇଏ ନାହିଁ, ତାର ସାଇନବୋର୍ଡ଼ ପଡ଼ି ରହିଛି, ଅଧା ପାନ୍ତିରିଆ ହୋଇକରି ପଡ଼ି ରହିଛି। ଏଇଥିରୁ ଜଣାପଡ଼ୁଛି ଏଠିକାର ନିରୀହ ଲୋକ, ତେଣୁ ଯାହା କଲେ ବି ସେମାନେ ସହିଯିବେ, ସେହି ହିସାବରେ ସେମାନେ ମନ ଇଚ୍ଛା କାମ କରିଛନ୍ତି। ସରକାରୀ ପୋଖରୀ ଥିଲା, ସେଟା ପଙ୍କ ଉଦ୍ଧାର ପାଇଁ କାମ ଆରମ୍ଭ ହୋଇଥିଲା, ତ ସେଟା ଆପଣଙ୍କର ଅବଜେକ୍ସନ୍ ଆସିଲା ଯେ ଏଟା ଆମର ଟିକେଟ୍ ଲ୍ୟାଣ୍ଡ ବୋଲି। ସେଇଥିରୁ ଆମେ ଭାବିଲେ ଏଟା ତ ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କାମ ହୋଇଥିଲା, ଆଉ ଦୁଇ ତିନିଟା କାମ ହୋଇକରି ପାରିଯାଇଛି, ତେଣୁ ଆମେ ଜାଣିବା ଯେ କେମିତି ଏଟା ଟିକେଟ୍ ଲ୍ୟାଣ୍ଡ ବୋଲି। ଆଗରୁ କେମିତି ଅବଜେକ୍ସନ୍ ନଥିଲା, ଏବେ ଅବଜେକ୍ସନ୍ ହେଉଛି। ନାରାରେ ସୀମିତ ରହିଛି ଗାଁର ବିକାଶ, ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି, ମାତ୍ର ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ ବାଟବଣା ହେଉଛି ଯୋଜନା। ଏପରିକି ଗାଁରେ ଖେଳ ପଡ଼ିଆ ନିର୍ମାଣ ପାଇଁ ଆସିଥିବା ଅନୁଦାନ ବି ଚଳୁ ହୋଇଛି, କେବଳ ମାଟି ପକାଇ ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି ଅଧିକାରୀ ଓ ଠିକାଦାର। ଆମେ ତ ବହୁତ ଆଗରୁ ଜାଣିଛୁ ସେ ସୋୟାଲ କନଜରଭେସନ୍ ବି ଏଠି ଖୋଳିଥିଲେ, ସେତେବେଳେ କିଛି ଅବଜେକ୍ସନ୍ ହେଲା ନାହିଁ, କିନ୍ତୁ ବର୍ତ୍ତମାନ ସେ ପୂର୍ବତନ ଆମର ଯିଏ PS ଥିଲେ କଳ୍ପନା ପାତ୍ର, ସିଏ ବର୍ତ୍ତମାନ କହୁଛି ମୋ ଟିକେଟ୍ ଲ୍ୟାଣ୍ଡଟା ବୋଲି। ତ କ'ଣ ପାଇଁ କାମ ତ ସବୁ ହେଇଛି ଆମ ବିକାଶ ଆମ ଇଏରେ, ସେ କାମ କାହିଁକି ପାହାଚ ବି ତିଆରି ହେଇଛି ଦୁଇ ଚାରିଟା ଖଣ୍ଡେ, କାହିଁକି ସେଗୁଡ଼ା ବନା ହେଲା, କି ପାଇଁ ବନା ହେଲା? ଯଦି ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ, ସେମାନେ ଯଦି ଏଠି ୱାର୍କ ଅର୍ଡ଼ର ଦେଲେ କାମ କରିବା ପାଇଁ, ଜିଓଟେକ୍ ସବୁ କିଛି ହେଲା, ସେମାନେ ଜାଣିକି ବି କ'ଣ ପାଇଁ ଏଇସବୁ କାମ କଲେ? ବହୁତ କିଛି ଦୁର୍ନୀତି ହେଇଛି, ତେଣୁ ଏହିସବୁ ଆମର ତଦନ୍ତ କରାଯାଉ, ତଦନ୍ତ ପରିଭୁକ୍ତ କରାଯାଉ, ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେଉଁଠି ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ ଦର୍ଶାଇ ବିଲ୍ ହୋଇଛି, ତ କେଉଁଠି ମୂଳରୁ କାମର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ଯୋଜନା ଟଙ୍କା ହଡ଼ପ ହୋଇଛି। ତେବେ ଏସବୁ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।